Welcome everyone, I am Sunil. ଆଜି ଦଶମ କ୍ଲାସ୍ର ସାହିତ୍ୟ ବହିର ଜନ୍ମଭୂମି ପାଠର 2014ରୁ 2021 ମଧ୍ୟରେ ଯେତିକି ଅବଜେକ୍ଟ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଆସିଛି, ଆଜି ସେତିକି ପ୍ରାକ୍ଟିସ୍ କରିବା। ଚାଲନ୍ତୁ। ନମ୍ବର 1, ମନୁଷ୍ୟ ବହୁ ପରିମାଣର କାହାର ଦାସ? ଆର ସଠିକ୍ ଆନ୍ସର୍ କ'ଣ ହେବ? ଗତାନୁଗତିକତାର। ନମ୍ବର 2 କୋଶ୍ଚିନ୍ ଅଛି, ଦ୍ୱାରକାର ରାଜଭୋଗର କୃଷ୍ଣଙ୍କ ପାଦ କିପରି ରକ୍ତାବ୍ଦ ହୋଇଥିଲା? ଏ ଆନ୍ସର୍ କ'ଣ ହେବ? ନବପଲ୍ଲବ ପରି। ସେପରି ନେଟକାଇ କାହାର ଚିହ୍ନ ବୋଲି ଅର୍ଥ ବିବେଚିତ ଅଛି? ଆଭିଜାତ୍ୟର। କାହାର ନା ଆଭିଜାତ୍ୟର। ନେକ୍ସଟ କ୍ୱେଶ୍ଚିନ୍, ଏରକାର ବନ କେଉଁ ସ୍ଥାନରେ ଥିଲା? ପ୍ରଭାସ ତୀର୍ଥରେ। ସେପରି ନମ୍ବର 5 ଅଛି, ଗ୍ରାମର ତ ଚାକିରି ପାଇନଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଅର୍ଥାତ୍ କାହାର ଆସନ ନେଇଛନ୍ତି? କାହାର ଆସନ ନେଇଥିଲେ? ରାଜନୀତିର। ସବୁ ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱରଥ ଭାର ବହନ କରିଥିବା ଗ୍ରୀସତ ଦେବତାଙ୍କ ନାମ କ'ଣ ଥିଲା? ନା ଏଟଲାସ୍। କ'ଣ? ଏଟଲାସ୍। ନେକ୍ସଟ ନମ୍ବର 7 କ୍ୱେଶ୍ଚିନ୍, ନିଃସହାୟ ଶୁଷ୍କ ତୃଣ ପରି ଲେଖକ କେଉଁ ସ୍ରୋତରେ ଭାସି ଚାଲିଥିବା କହିଛନ୍ତି? କେଉଁ ସ୍ରୋତରେ ଭାସି ଚାଲିଥିବା କହିଛନ୍ତି? କ'ଣ? ସମୟ। ନେକ୍ସଟ, ଗୋପପୁରରେ ଗୋଚାରଣ ଦ୍ୱାରା କୃଷ୍ଣଙ୍କର ପାଦ କେଉଁ ପରି କଠିନ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ନା ଚମ ପାଦୁକା। ନେକ୍ସଟ, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନା ନୈତିକ ସାହସ। କ'ଣ? ନୈତିକ ସାହସ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇଅଥ ଦିଆ ହୋଇଛି? କେଉଁ ଶିକ୍ଷା ପଦ୍ଧତିକୁ ଥୁଆ ହୋଇଥିଲା? ନା ପାଶ୍ଚାତ୍ୟ ଶିକ୍ଷା। କ'ଣ? ପାଶ୍ଚାତ୍ୟ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକର କେଉଁ ପୁସ୍ତକରୁ ସଂଗୃହୀତ ବା କେଉଁ ପୁସ୍ତକରୁ ଅଥଚ ଗୃହୀତ କରାଯାଇଥିଲା? କେଉଁଠୁ ନା ପ୍ରବନ୍ଧ ମାନସ। କ'ଣ? ପ୍ରବନ୍ଧ ମାନସ। ନେକ୍ସଟ କ୍ୱେଶ୍ଚିନ୍, ସମୟକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଥିଲେ ସମୟକୁ? ଅଥଚ ପ୍ରାବନ୍ଧିକ କାହା ସହିତ ତୁଳନା କରିଥିଲେ? ନା ଅଥଚ ଆମର ସ୍ରୋତ ସହିତ। 13 କ୍ୱେଶ୍ଚିନ୍ ଅଛି, ଗ୍ରାମର ବେକାର ଯୁବକମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ତ ସମ୍ଭବପର ନୁହେଁ ବୋଲି ପ୍ରାବନ୍ଧିକ ତ କହିଛନ୍ତି? ରାଇଟ୍ ଆନ୍ସର୍ ସାହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ନାମ କ'ଣ ଥିଲା? କୋଷ୍ଠଚନ୍ଦ୍ର ପାଣିଗ୍ରାହୀ। କ'ଣ? କୋଷ୍ଠଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମଦ୍ୱାରା ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ନିଜର ତ କ'ଣ ଉତ୍ସର୍ଗ ଅର୍ଥ କରିଦେଇଥାଏ? ସଠିକ୍ ଆନ୍ସର୍ କ'ଣ? ମାନବିକତା। କ'ଣ? ମାନବିକତା। ସେପରି 16 କ୍ୱେଶ୍ଚିନ୍ ଅଛି, କେଉଁ ବିଭେଦ ସତ୍ତ୍ୱେ ଗ୍ରାମବାସୀମାନଙ୍କ ଭିତରେ ଏକ ପରିବାର ଦ୍ୱାରା ତ ଭାବ ଆପେ ଆପେ ତ ଜାତ ହୋଇଥାଏ? ସଠିକ୍ ଆନ୍ସର୍ କ'ଣ? ସ୍ୱାର୍ଥର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମୟ ସ୍ରୋତରେ ପ୍ରାବନ୍ଧିକ କିପରି ଭାସି ଚାଲିଛନ୍ତି? ଶୁଷ୍କ ତୃଣ ପରି। ନେକ୍ସଟ କ୍ୱେଶ୍ଚିନ୍, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ କେଉଁ ପର୍ବ ଅଥଚ ଆରମ୍ଭ ହୋଇଥାଏ? ଆମର କେଉଁ ପର୍ବ ଆରମ୍ଭ ହୋଇଥାଏ? ନା ରଜ ପର୍ବ। ନେକ୍ସଟ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ଅର୍ଥ ବୋଲି ଅର୍ଥ କହିଥିଲେ? କାହାକୁ ଜନ୍ମଭୂମି ବୋଲି କହିଥିଲେ? ନା ପଲ୍ଲୀମାଟିକୁ। କାହାକୁ? ପଲ୍ଲୀମାଟିକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବରୁ ଦେଖାହେଲେ ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ତ ବ୍ୟାଖ୍ୟା ଶୁଣାଉଥିଲା? କାହାର ବ୍ୟାଖ୍ୟା ଶୁଣାଉଥିଲେ? ନା ମନବୋଧ ଚୌତିଶା। କ'ଣ? ମନବୋଧ ଚୌତିଶା। ନେକ୍ସଟ କ୍ୱେଶ୍ଚିନ୍, ସାରା ମାଉସୀ ଲେଖକଙ୍କୁ ଆଗେ ଅର୍ଥ କ'ଣ କହି ଅର୍ଥ ପଚାରୁଥିଲା? କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା? କ'ଣ? କେବେ ଆସିଲୁ ବାପା? ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ଭାଇ କାହା ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଥିଲେ? କାହା ବିରୋଧରେ ଘୋଷଣା କରି ଆସୁଥିଲେ? ନା ସମଗ୍ର ବିଶ୍ୱ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ଅଥଚ ପରିପୁଷ୍ଟ ହୋଇଥିଲା? କେଉଁ ଭାବନାରେ? ନା ବସୁଧୈବ କୁଟୁମ୍ବକମ୍। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ତ ଭାଇ କି ପ୍ରକାର ଲୋକ ଥିଲେ? ଆଜୀବନ ଅକର୍ମା ଓ ଅବିବାହିତ। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଲେଖକଙ୍କର ସ୍ଥାନ ନ ରହିବାର କାରଣ କ'ଣ? ଗ୍ରାମରେ ରହୁଥିବା ଯୁବକ ମାନଙ୍କର ଅଥଚ ମନ ସହିତ ଗତି କରି ଚାଲିବା ସମ୍ଭବତଃ ନ ହେବାରୁ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅର୍ଥ ଅବସ୍ଥା କ'ଣ ହେଲା? ନା ପରସ୍ପର ହଣାହଣି ହୋଇ ଅର୍ଥ ମଲେ। ନେକ୍ସଟ କ୍ୱେଶ୍ଚିନ୍, ଜାତିସ୍ମର ଅଥଚ କ'ଣ କରେ? ନା ପୂର୍ବଜନ୍ମର କଥାକୁ ସ୍ମରଣ କରିପାରେ। ଏପରି ଆମର ଅର୍ଥ କ'ଣ 27ଟା କ୍ୱେଶ୍ଚିନ୍ ଥିଲା 2014 2021 ମଧ୍ୟରେ ଯେତିକି ଅବଜେକ୍ଟ କ୍ୱେଶ୍ଚିନ୍ ଥିଲା।